ଚାଲିଛି କ୍ୟାରମ ସହ ତାସ୍ ଖେଳ। ୟାର ଭିତରେ କିଏ ଗୀତ ଗାଉଛି ତାଉ କିଏ ନାଚରେ ମସ୍କୁଲ। ଆପଣ ଭାବୁଥିବେ ଏ ଦୃଶ୍ୟ ଆଉ ଚିତ୍ର କ'ଣ ପାଇଁ, ଆମେ ଦେଖାଉଥିବା ଏହି ଭିଜୁଆଲ ପଛର ଉଦ୍ଦେଶ୍ୟ କ'ଣ? ଦୃଶ୍ୟକୁ ଦେଖିଲେ ଆପଣଙ୍କୁ ହିନ୍ଦୀ ଚଳଚ୍ଚିତ୍ର ମୁନ୍ନା ଭାଇ MBBSର କ୍ୟାରମ ବୋର୍ଡ ସିନ୍ ମନେ ପଡ଼ିଯାଉଥିବ। ଥର ଥର ହାତରେ ଚାଲିଛି କ୍ୟାରମ ବୋର୍ଡରେ ଷ୍ଟ୍ରାଇକର ମାଡ଼, ଗୋଟିଏ ପଟେ ଗୋଟିଏ ଗୋଟି ଜିତିବାର ଖୁସି ସ୍ପଷ୍ଟ ବାରି ହୋଇପଡ଼ୁଛି ସୁରେନ୍ଦ୍ର ତରାଇଙ୍କ ମୁହଁରୁ। ସୁରେନ୍ଦ୍ର ପ୍ରତିରକ୍ଷା ବିଭାଗର ଚାନ୍ଦିପୁର ସ୍ଥିତ PXCରେ ଚାକିରି କରିଥିଲେ। 2006ରେ ଅବସର ନେଲେ ଦୁଇ ପୁଅ ଏବଂ ଦୁଇ ଝିଅଙ୍କ ସହିତ ତାଙ୍କ ପରିବାର। ଚାକିରିରୁ ମିଳିଥିବା ଟଙ୍କାରେ ଦୁଇ ମହଲା କୋଠା କରିଦେଲେ, ଦୁଇ ଝିଅଙ୍କୁ ବାହା ମଧ୍ୟ କରିଦେଲେ। ହେଲେ ପତ୍ନୀଙ୍କ ଦେହାନ୍ତ ପରେ ସମସ୍ତଙ୍କ ପାଇଁ ପର ହୋଇଗଲେ ସୁରେନ୍ଦ୍ର। ଏବେ ପଛ କଥା ମନେ ପକାଇଲେ ଆଖିରୁ ଲୁହ ଭରିଯାଉଛି। ଏବେ ତାଙ୍କର ଏକମାତ୍ର ଭରସା ବୃଦ୍ଧାଶ୍ରମ। ସେହିପରି ଆଉ ଜଣେ ବୃଦ୍ଧ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ପଞ୍ଚାନନ ପଣ୍ଡା। ବୟସ 70 ହେବ, ରିକ୍ସା ଚଳାଇ ପରିବାର ଗୁଜରାଣ ମେଣ୍ଟାଉଥିଲେ, କିନ୍ତୁ ଦୁର୍ଘଟଣାରେ ଗୋଡ଼ ଅକାମୀ ହୋଇଯିବାରୁ ହାତ ଛାଡ଼ିଦେଲା ପରିବାର। କେବଳ ଏହି ଦୁଇଜଣଙ୍କର ଏ ଦୁଃଖଭରା କାହାଣୀ ନୁହେଁ। ଚାନ୍ଦମାରୀ ପଡ଼ିଆରେ ଥିବା ଅମୃତଧାରା ବୃଦ୍ଧାଶ୍ରମରେ 20 ଜଣ ଅନ୍ତେବାସୀ ଅଛନ୍ତି, ଆଉ କେତେଜଣଙ୍କର ଏଇଠି ଦେହାନ୍ତ ହୋଇଗଲାଣି। ସମସ୍ତଙ୍କର ପରିସ୍ଥିତି ପ୍ରାୟ ସମାନ। ପୁଅ ବୋହୁ ନାତି ନାତୁଣୀ ସବୁ ତାଙ୍କର ଯେଉଁ ଭାଷା ଜ୍ଞାନ ମାନେ ଏଭଳି ବ୍ୟବହାର କଲେ ଯେଉଁଟାକି ମୋତେ ମୋ ଛୁଆରୀ ପାଖରୁ ମୁଁ ସେ ଭାଷା ଇଏ କରିନଥିଲି, ମୁଁ ସେଥିପାଇଁ ରାଗିକି ପଳିଆସିଛି। କାହିଁକିନା ଆଜିକାଲି ପିଲାଙ୍କର ସବୁ ଆଟିଚ୍ୟୁଡ଼୍ ପଇସା ଉପରେ, ସମ୍ପର୍କ କିମ୍ବା ଇଏଟା କେହି ଦେଖୁନାହାନ୍ତି। ଆଉ କହିବ କାହାକୁ, କହିଲେ ମାଡ଼ ଖାଇ ତ ପଡ଼ିବ। ଫେରେ ପରିବାର ନୀତି ଭଲ ନଥିଲା, ତେଣୁ ବାଧ୍ୟ ହୋଇକି ଛାଡ଼ିବାକୁ ପଡ଼ିଲା। ଘର ଲୋକ କୌଣସି ରିଲେସନ୍ ନାହିଁ, କିମ୍ବା ଫୋନ୍ ଫାନ୍ ନାହିଁ, କିମ୍ବା କଥାବାର୍ତ୍ତା ନାହିଁ, କେହି ଖୋଜାଖୋଜି କରନ୍ତି ନାହିଁ। ମୁଁ ରିକ୍ସା ଚଲାଉଥିଲି, ସାଇକେଲ ରିକ୍ସା ଚଲାଉଥିଲି, ମୁଁ ବ୍ରାହ୍ମଣ ଲୋକ, ପଣ୍ଡା ଟାଇଟେଲ, ତଥାପି ସେ ପୁଅମାନଙ୍କୁ ମୁଁ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇଥିଲି, ତେଣୁ ସେଗୁଡ଼ା କିନ୍ତୁ ମୋର ହେଇଛି ବୋଲି ସମସ୍ତଙ୍କର ହେବ ସେଟା ତ କଥା ନୁହେଁ। ସମସ୍ତଙ୍କର ଭଲ ରହିବା ଦରକାର, ଆମେ ଚାହୁଁଛୁ ସମସ୍ତଙ୍କର ଭଲ ହଉ, ଆମେ ଚାହୁଁନି ଖରାପ ହବ। ବୃଦ୍ଧାଶ୍ରମରେ ସକାଳୁ ଉଠିଲେ ଅନ୍ତେବାସୀମାନେ ଜଳଖିଆ ସାରି ପ୍ରାର୍ଥନା କରନ୍ତି, ତାପରେ ଆରମ୍ଭ ହୋଇଯାଏ ମନୋରଞ୍ଜନ। କିଏ ତାସ୍ ପାଲିରେ ମଜି ଯାଆନ୍ତି ତ ପୁଣି କିଏ ଲୁଡ଼ୁ ଖେଳରେ। କ୍ୟାରମ ଷ୍ଟ୍ରାଇକର ମାଡ଼ରେ କମ୍ପି ଉଠେ ବୃଦ୍ଧାଶ୍ରମର ପରିବେଶ। ଗୀତ ଶୁଣିବା, ଗୀତରେ ନାଚିବା ଓ ସମସ୍ତଙ୍କୁ ନଚେଇବା ଭଳି ପରିବେଶ ସୃଷ୍ଟି କରିଦିଅନ୍ତି ଯତ୍ନ ନେବାକୁ ଥିବା ସହଯୋଗୀମାନେ। କିଏ କେଉଁଠୁ ଆସିଛନ୍ତି, କାହାର ପରିବାର କେମିତି ଥିଲେ, ସେ କଥାକୁ ସମସ୍ତେ ଭୁଲି ଯାଆନ୍ତି। ଆଉ ପାଖରେ ପାଇଥିବା ଅନ୍ତେବାସୀମାନଙ୍କ ଭିତରେ ସମସ୍ତେ ଦେଖନ୍ତି ନିଜ ପରିବାରକୁ। ସରି ସରି ଆସୁଥିବା ଜୀବନ ଭିତରେ ଏମାନେ ଖୋଜନ୍ତି ପୁଣି ଚିଁବାର ଦିନ ସବୁ। ଅନ୍ତେବାସୀଙ୍କ ଖୁସିରେ ଖୁସି ପାଆନ୍ତି ପରିଚାଳକମାନେ। ନିଜର ବ୍ୟସ୍ତବହୁଳ ସମୟ ଭିତରୁ ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀଙ୍କ ମଧ୍ୟରେ ଦେଖନ୍ତି ସେମାନେ ନିଜ ବାପା ମାଆଙ୍କୁ, ଆଉ ସେଇଥିରେ ମିଳିଥାଏ ମନକୁ ଶାନ୍ତି, ହୃଦୟକୁ ଖୁସି। ଏ ମାଉସୀମାନଙ୍କର ଏ ଖାଇବା ପିଇବା ଦାୟିତ୍ୱ ନେଇଛି, ଆଉ ତାଙ୍କର ଭଲ ମନ୍ଦ ମେଡ଼ିକାଲ ଫେଡ଼ିକାଲ ଯିବା ଆସିବା ନେଇଯାଏ, ସାଙ୍ଗରେ ନେଇଯାଏ, ବାହାରକୁ ଟିକେ ବୁଲାଇ ବୁଲାଇ ନେଇଯାଏ। ଘର ପରିବାର ଭଲ ଚଳିବା ଅଛି, ଏନେ କ'ଣ ହବ, ମୁଁ ତ ଛୋଟବେଳୁ ବାହାରେ ରହିଯାଇଛି ନା, ଘରକୁ ଯିବାକୁ ମୋର ଭଲ ଲାଗୁନି। ପ୍ରାୟ 90% ମଉସା ମାଉସୀ ଯେଉଁମାନେ କି ଯାହାର କେହି ନାହାନ୍ତି, ପିଓରଲି ଡେଷ୍ଟିଚ୍ୟୁଟ୍ ଓଲ୍ଡ ପର୍ସନ୍ କୁହାଯାଏ ତାଙ୍କୁ, ତ ସେମାନଙ୍କୁ ଆମେ ପ୍ରାୟତଃ ରଖିବା ପାଇଁ ବେଶୀ ପସନ୍ଦ କରୁ। ଯେଉଁମାନଙ୍କର ପିଲାଛୁଆ ଅଛନ୍ତି ଆମେ ତାଙ୍କୁ ପ୍ରାୟତଃ ଚେଷ୍ଟା କରୁ, କନଭିନ୍ସ କରୁ, ବୁଝାଇବା ପାଇଁ ଚେଷ୍ଟା କରୁ କି ସେମାନେ ତାଙ୍କ ବାପା ମାଆଙ୍କ ପାଖରେ ରୁହନ୍ତୁ। କାରଣ ଆମେ ଯେତିକି ଦିନ ଆଶ୍ରମ ଖୋଲିଲୁଣି ସେତିକି ଦିନ ଭିତରେ ଅନୁଭବ କରିଛୁ ଆମେ, ଯେଉଁମାନଙ୍କର ଅଛନ୍ତି ପିଲାଛୁଆ ସେମାନେ କେବେ ଖୁସି ହୋଇପାରୁନାହାନ୍ତି, ଆନ୍ତରିକ ସ୍ତରରେ ଖୁସି ହୋଇପାରୁନାହାନ୍ତି। ଯୁବପିଢ଼ି ମାନଙ୍କୁ ତ ନିଶ୍ଚିତ ମୋର ଅନୁରୋଧ ରହିବ, ସେମାନେ ତାଙ୍କର ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ଏବଂ ସେମାନେ ଦେଲେ ତାଙ୍କୁ ମଧ୍ୟ ତାଙ୍କ ନେକ୍ସଟ ପିଢ଼ି ତାଙ୍କୁ ସମ୍ମାନ ଦେବ। ତେଣୁ ଇଏ ଗୋଟେ ଜେନେରେସନ୍, ଆମେ ଯେମିତି କରିବା ସେମିତି ଫଳ ପାଇବା। କଥାରେ ଅଛି, ତଳ ବରଡ଼ା ଖସୁଛି ଆଉ ଉପର ବରଡ଼ା ହସୁଛି, ତାସ୍ର ପତ୍ତା ପରି ଜୀବନର ଗୋଟିଏ ଗୋଟିଏ ବାଜି ଏମାନେ ହାରିଯାଇଛନ୍ତି, ପରିବାର ବି ଏମାନଙ୍କୁ ପଛରେ ପକାଇ ଦେଇଛି।
ହେଲେ ଏମାନଙ୍କ ଅଦେଖା ଆଶୀର୍ବାଦର ହାତ ଏବେ ବି ନିଜ ଝିଅ ପୁଅଙ୍କ ମୁଣ୍ଡ ଉପରେ ଘୋଡ଼େଇ ହୋଇ ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।